ତୁର୍କୀ ସିରିଆ ଭୂମିକମ୍ପରେ 15,000 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇଛନ୍ତି 1.5 ଲକ୍ଷ ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସ ସ୍ତୂପ ତଳୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ବିପନ୍ନ। ଅଜବ ଆଚରଣ କରୁଛନ୍ତି ନବ ଦାସ। ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସ ଝାରସୁଗୁଡ଼ା ବିମାନ ବନ୍ଦରରେ ଖବରକାଗଜରେ ନିଜ ଖବର ପଢ଼ି ବହେ ହସିଲେ, ମୁହଁରେ ବାନ୍ଧିଲେ ଗାମୁଛା, ବିନ୍ଦାସ ମୁଡ୍ରେ ବସିଲେ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ ଭିଜୁଆଲ। ନବଦାସ ଗୁଳିକାଣ୍ଡର କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅଧିକ ଜେରା ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ଆଣିଲା ଟିମ୍। ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ନିଆଗଲା ଅହମ୍ମଦାବାଦ। ଭୁବନେଶ୍ୱରରେ ହେବ ପଲିଗ୍ରାଫ ଟେଷ୍ଟ। ଡିଜି କହିଲେ ଠିକ୍ ବାଟରେ ଯାଉଛି ତଦନ୍ତ, ସରିବାକୁ ଲାଗିବ ସମୟ। ଆଜି ଝାରସୁଗୁଡ଼ାରେ ସ୍ୱର୍ଗତ ନବଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେବ। ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ଅନେକ ବିଧାୟକ ଓ ରାଜନେତା। ଏଥର ରାଷ୍ଟ୍ରପତିଙ୍କୁ ଭେଟିବେ, ଚୁନି ବାନ୍ଧବୀଙ୍କ ସହ କାଟିବେ ସମୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ସହପାଠୀଙ୍କୁ କରିବେ ସାକ୍ଷାତ। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସରିଲାଣି ପ୍ରସ୍ତୁତି। ଆଜି କମିଶନରେଟ୍ ପୋଲିସ କରିବ କାର୍କେଡ୍ ରିହର୍ସଲ। ଏ ବର୍ଷ ପ୍ରଥମ ଥର ପାଇଁ 35 ଡିଗ୍ରୀ ଅତିକ୍ରମ କଲା ରାଜଧାନୀ ତାପମାତ୍ରା। ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 6 ସହରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ଖରା ଓ ଗରମ। ଏବଂ ଆଜିଠୁ ନାଗପୁରରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୈଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11 ବଡ଼ ଚ୍ୟାଲେଞ୍ଜ। ସେପଟେ 10 ବର୍ଷ ପରେ ସିରିଜ୍ ଜିତିବାକୁ ଉଦ୍ୟମ କରିବ କଙ୍ଗାରୁ ଟିମ୍।